ଅପରେସନ୍ ରାହୁଲକୁ ପାଖାପାଖି 96 ଘଣ୍ଟା ପୁରି ଯାଇଥିବା ବେଳେ ବର୍ତ୍ତମାନ ଯେଉଁ ଘଟଣାସ୍ଥଳଟି ରହିଛି, ଯେଉଁ ଜାଗାରେ ରାହୁଲ ଫସିକି ରହିଛି, ସେ ଜାଗାରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଛି। ସେଇ ଦୃଶ୍ୟଟି ହେଉଛି, ମୁଁ ଆପଣ ସିଧାସଳଖ କ୍ୟାମେରା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିବି, ଯେଉଁ ଆର୍ମିର ଯେଉଁ ଯବାନମାନେ ଅଛନ୍ତି ସେମାନେ ସେଇ ଅଞ୍ଚଳକୁ ସେଇ ଯେଉଁ ଜାଗାରେ ଖୋଳିବା କାମ ହେଉଛି, ଯେଉଁ ଟନେଲ କାମ ହେଉଛି, ସେ ଜାଗାକୁ ଯାଇକି ସିଧାସଳଖ ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଓ ଜିଲ୍ଲାର ଏଇଠୁ ଯେଉଁ କଲେକ୍ଟର ଅଛନ୍ତି, କଲେକ୍ଟର ଓ SDRF NDRFର ସଦସ୍ୟ ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ସମସ୍ତେ ଅଛନ୍ତି। ଗୋଟେ ହିସାବରେ ଯେଉଁ ତାଙ୍କର ଯେଉଁ ଚଳଚଞ୍ଚଳ ରହିଛି, ଯେଉଁ ହିସାବରେ ସେମାନେ ଚର୍ଚ୍ଚା କରୁଛନ୍ତି, ଆମକୁ ଯାହା ଏଇ ଗ୍ରାଉଣ୍ଡ ଜିରୋରେ ଆମେ ଦେଖିବାକୁ ପାଉଛୁ କି ଯେଉଁ ଅପରେସନ୍ ରାହୁଲର ବହୁତ ଶୀଘ୍ର ଅନ୍ତ ହେବ, ଆଉ ବହୁତ ଶୀଘ୍ର ରାହୁଲକୁ ଭିତରୁ ବାହାରକୁ ଅଣାଯିବ, ଆଉ ଯେଉଁ ଅପରେସନ୍ ରାହୁଲ ରହିଛି ସେଇଟା ସଫଳତାରେ ଗଣତି କରାଯିବ, ଆଉ ରାହୁଲକୁ ନେଇକି ଯେଉଁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ଆଉ ଲୋକଙ୍କ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହେଲାଣି କି ଆଉ କିଛି ସମୟ ମଧ୍ୟରେ ଯେଉଁ ରାହୁଲ ଯେଉଁ ଫସିକି ରହିଛନ୍ତି ତାଙ୍କୁ ସେଇ ଗାତ ଭିତରୁ ବାହାର କରିକିରି ଆଣିବେ, ଯେଉଁ ଉଦ୍ଧାରକାରୀ ଦଳ ବୋଲି ଆଶା କରାଯାଉଛି।